ଏ ଭିଡ଼ିଓରେ ମୁଁ ଯାହା କହିବି, ହେଇପାରେ ସେଥିରୁ କିଛି କଥା ଆପଣଙ୍କୁ ଖରାପ ଲାଗିବ, କିନ୍ତୁ ସେ ସବୁ କଥା ସତ। ଯେତେବେଳେ ଆପଣ ଦୁଃଖ ଅନୁଭବ କରନ୍ତି, ତାର ଗୋଟେ କାରଣ ହେଉଛି ଯେମିତି ଆପଣ ଚାହାନ୍ତି ସେମିତି ହୁଏନି, ମାନେ ଆପଣଙ୍କ ଲାଇଫ୍ ଆପଣଙ୍କ ହିସାବରେ ଚାଲେନି। ଏବେ ମୁଁ ଯାହା କହିବି ତାକୁ ଧ୍ୟାନର ସହ ଶୁଣିବେ। କ'ଣ ଲାଇଫ୍ ଠିକା ନେଇଛି ଆପଣଙ୍କ ସବୁ ଇଚ୍ଛା ପୂରଣ କରିବା ପାଇଁ? କ'ଣ ଲାଇଫ୍ ଆପଣଙ୍କ ସହିତ ଏଗ୍ରିମେଣ୍ଟ ସାଇନ୍ କରିଥିଲା କି ସେ କେବଳ ଆପଣଙ୍କ ହିସାବରେ ଚାଲିବ? ଆରେ ଭାଇ, ଇଚ୍ଛା ଆପଣଙ୍କର, ସେଇଟା ପୂରା କରିବା ଦାୟିତ୍ୱ ବି ଆପଣଙ୍କର। ଲାଇଫ୍କୁ କିଛି ଫରକ ପଡ଼େ ନା। ଇଚ୍ଛା ହେଉଛି ଯଦି ଜିଅ, ଇଚ୍ଛା ହେଉଛି ଯଦି ମର। ଯଦି ଆପଣ ବଞ୍ଚିବାକୁ ଚାହାନ୍ତି, ତାହେଲେ ନିଜ ଲାଇଫ୍କୁ ଦୋଷ ଦେବା ବନ୍ଦ କର ଆଉ ନିଜକୁ ଏମିତି ବନାଅ, ଯୋଉଟା ଆପଣ ଚାହାନ୍ତି ସେଇଟା ନିଜେ ଚାଲିକି ଆପଣଙ୍କ ପାଖକୁ ଆସିବ। ନିଜ ମାଇଣ୍ଡକୁ ସମାଧାନ ଉପରେ ଫୋକସ୍ କର, ସମସ୍ୟା ଉପରେ ନୁହେଁ। ବସି ବସି କାନ୍ଦିକି ଏଇଟା ଭାବନି କି ମୋତେ ଏଇଟା ମିଳିଲାନି, ସେଇଟା ମିଳିଲାନି, ମୋତେ ଏଇଟା ଦରକାର, ସେଇଟା ଦରକାର। ଆରେ ଭାଇ, ଯଦି କାନ୍ଦ ଲାଗୁଛି ତାହେଲେ କାନ୍ଦ, ମନକୁ ହାଲକା କର, କିନ୍ତୁ ତାପରେ ନିଜ ଭିତରୁ ନିଜ ସବୁ ଏନର୍ଜିକୁ ଲଗେଇ କୁହ, ବାସ୍, ଏବେ ବହୁତ ହେଲା, ଏବେ ମୋତେ ଆଗକୁ ବଢ଼ିବାର ଅଛି। ଏବେ ଲାଇଫକୁ ଠିକ୍ ସେ ଉପଭୋଗ କରିଛି, ଜଣା ନାହିଁ ଆଗକୁ କ'ଣ କରିବାର ଅଛି। ଆପଣଙ୍କ ଭିତରେ ଶକ୍ତିର ଅଭାବ ନାହିଁ, ବାସ୍ ସେଇ ଶକ୍ତିକୁ ଏକାଠି କରିକି ଗୋଟେ ଜାଗାକୁ ଫୋକସ୍ କରିବା ଦରକାର। ଆଉ ମନେ ରଖ, ଫୋକସ୍ ରାସ୍ତାକୁ କରିବ, ଲକ୍ଷ୍ୟସ୍ଥଳକୁ ନୁହେଁ। କାହିଁକି ନା ଯଦି ତୁମେ ଲକ୍ଷ୍ୟସ୍ଥଳକୁ ଫୋକସ୍ କରିବ, ତାହେଲେ ରାସ୍ତା ଭୁଲିଯିବ। ଯଦି ରାସ୍ତା ଉପରେ ଧ୍ୟାନ ଦେବ, ତ ଆଜି ନହେଲେ କାଲି ଲକ୍ଷ୍ୟସ୍ଥଳରେ ନିଶ୍ଚୟ ପହଞ୍ଚିଯିବ। ରାସ୍ତାରେ ଗୋଟେ ନୁହେଁ, ହଜାର ସମସ୍ୟା ଆସିବ, କିନ୍ତୁ କିଛି ବି ହଉନା କାହିଁ ରହିବାର ନାହିଁ, ବାସ୍ କେବଳ ଚାଲିବାର ଅଛି। ଆଉ ଯଦି ଥକିଯିବ ତ କିଛି ସମୟ ବିଶ୍ରାମ କରିନେବ, କିନ୍ତୁ କିଛି ବି ହଉ ରହିବାର ନାହିଁ, ବାସ୍ ଚାଲିବାର ଅଛି। ଯେତେବେଳେ ବିତି ଯାଇଥିବା କାଲି, ଯେତେବେଳେ ଆସୁଥିବା କାଲି ଆପଣଙ୍କୁ ରୋକିବା ପାଇଁ ବହୁତ ଚେଷ୍ଟା କରିବ, କେତେବେଳେ କନ୍ଦେଇବ ତ କେତେବେଳେ ଡରେଇବ, କିନ୍ତୁ ଆପଣ ରହିବେନି।